ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଗରୁ ମୋତେ ସିମେଇ ଉପମା ଜମା ଆସୁନଥିଲା, କିନ୍ତୁ ଏବେ ଶିଖିଯିବା ପରେ ସ୍ୱାମୀ ଡେଲି ଡେଲି କହୁଛନ୍ତି ବ୍ରେକଫାଷ୍ଟ ଟିକେ ଉପମା ବନେଇ ଦିଅ ପରା। ଜଲ୍ଦି ଜଲ୍ଦି ଉପମା ବନେଇ ଦେଲି। ଆଗ ସ୍ୱାମୀଙ୍କୁ ନେଇ ପରସି ଦେଇଥିଲି। ସବୁ କାମ ସାରି ମୁଁ ଗେଲି ସହ ଟିକେ ଖେଳିଲି। ପୂଜା ହେବା ପାଇଁ ବିରି ଚାଉଳ ପାଣିରେ ପକେଇଥିଲି। ଆଜି ଥିଲା ବାଟ ଓଷା, ଶାଶୁ ବୋହୂ ମିଶି କରିଥିଲୁ ଏହି ଓଷା। ଚୁଟି ଶୁଖିବା ପାଇଁ ଚେୟାର ପକେଇ ଖରାରେ ବସେ, ଦେଖିଲା ବେଳକୁ ମେଘୁଆ ପାଗ କରିଛି, ଖରା କୋଉଠୁ ଆସେ। ମା ଗାଧୋଇ ଆସି ବିରି ଚାଉଳ ଧୋଇଲେ, ଗୋଟେ ଚାଙ୍ଗୁଡ଼ି ଧରି ପୂଜା ପାଇଁ ଫୁଲ ଆଣିବାକୁ ଗଲି। ବିରି ଚାଉଳ ବଟାବଟି କରି ରଖିଲି। ମୁଁ ଓଷା କରିଛି ବୋଲି ମୋ କୁନି ଦିଅର ସାହାଯ୍ୟ କରୁଥିଲେ ମୋ ପାଖରେ ବସି। ବାଟ ଓଷା ପୂଜାର ମିନି ବ୍ଲଗ କାଲି ଆସୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ, ଏତିକି ଆଶା ରଖୁଛି। ରହିଲି, ଜୟ ଜଗନ୍ନାଥ।